ଗୋଟେ ବେଟି ହୋଇକରି ମୋ ମାଆକୁ ଛାଡ଼ି କରି ଯେମିତି ମୁଇଁ ଆସୁଛି ଆସିଥିଲି ବଲାଙ୍ଗୀର, ମୁଇଁ ଜାଣୁଛି ମୁଇଁ କେମିତି ମୁଇଁ ଦୁଇ ଜାଗାରେ ଏକଦମ ଟର୍ନ ଆପାର୍ଟ ଥିଲି। ତେବେ ଅଗଷ୍ଟରେ ଆକେଶ ବାବୁ ଡିଭୋର୍ସ ମାଗୁଥିଲେ ମୋତେ। ଏ ସମୟରେ ମୁଇଁ ବହୁତ ଦୁଃଖୀ, କେନେକି ଗୋଟେ ସାଇଡ଼ରେ ମୋର ମା ଦେହ ବହୁତ ଖରାପ, ଆଉ ଗୋଟେ ସାଇଡ଼ରେ ମୋର ଶାଦି ଭାଙ୍ଗୁଛି। ଏ ମଝିରେ ମୁଇଁ ଦେହରାଦୁନ ଆସିଥିଲି। ତେବେ ତ ମୁଇଁ ବୁଝିଗଲି କି ଏଠି ମୋର ଜାନରେ ଟିକେ ଖତରା ଅଛି। ତ 30 ସେପ୍ଟେମ୍ବରରେ ମୁଇଁ ରାଜପୁର ରୋଡ଼ ଥାନା ଦେହରାଦୁନରେ ଗୋଟେ ଆପ୍ଲିକେସନ୍ ଫାଇଲ୍ କରିଥିଲି କି ମୋତେ ଥ୍ରେଟ୍ ଅଛି ମୋର ଶାଶ ଶ୍ୱଶୁର ଜେଠାନୀରୁ। ଏ ମଝିରେ ଏମାନେ ବହୁତ ବେଶୀ ମୋତେ ମେଣ୍ଟାଲ ଟର୍ଚର୍ ହରାସମେଣ୍ଟ କରିଛନ୍, ଅର୍ ବହୁତ ତରିକା ନେଇକରି ଏମାନେ ପ୍ରକ୍ସି ପଛରେ ବସି ବସି କରି ଷ୍ଟାଫକୁ ପଠଉଛନ୍, ମୋତେ ଗାଲି ଦେଇଛନ୍, ମୋତେ ଲାଇଫ୍ ଥ୍ରେଟ୍ ଷ୍ଟାଫ ଏମାନଙ୍କ ଷ୍ଟାଫ ମୋତେ ଲାଇଫ୍ ଥ୍ରେଟ୍ସ ଦେଉଛନ୍। କେବେ ଗାର୍ଡ଼ସ ଯିଏ ଅଛି ମୋତେ ଭିତରେ ନାଇଁ ଆସତେ ଦେବେ, ବାହାରେ ନାଇଁ ଯିବାର ଦେବେ, ମୋତେ ଏତେ ଇନସଲ୍ଟ କରିଛନ୍, ଫାଇନାଲି ଗୋଟେ ଆସଲ୍ଟ କରିଛନ୍। ମୋର କୋର୍ଟରେ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଦର୍ଜ ଅଛି, ସେଠାରେ ଏ ଗୋଟେ ସବ୍ଜୁଡିସ୍ ଅଛି। ତ ମୁଇଁ ଏବେ ଏ ଉପରେ ବେଶୀ କମେଣ୍ଟ ନାଇଁ କରତେ ଚାହୁଁଛି। ମୋର ଏଠି ଯେତିକି ପ୍ରୋବ୍ଲେମ ହେଲା, ମୁଇଁ ଉତ୍ତରାଖଣ୍ଡ ପୋଲିସକୁ ବହୁତ ମୁଇଁ ସାହାଯ୍ୟ ମାଗିଛି। ତେବେ ମୁଇଁ ବୁଝିଗଲି କି ସିଂଡିଓ ଫ୍ୟାମିଲି ପୁରା ପାୱାର ନେଇକରି ପୁରା ପୋଲିସ ଉତ୍ତରାଖଣ୍ଡକୁ ମ୍ୟାନେଜ କରିଦେଲେ। ତ ମୋତେ କିଏ ସାହାଯ୍ୟ ଏଠି ନାହିଁ କରିଛନ୍। ମୋତେ ଏତେ ଥ୍ରେଟ୍ସ ମିଲବାର ପରେ ମୁଇଁ ବହୁତ ବହୁତ ଚେଷ୍ଟା କଲି ପୋଲିସ କି ମୋତେ ସାହାଯ୍ୟ କରବେ, ପର କିଏ ନାହିଁ ଆସିଛି। ସବୁ ପୋଲିସ ସିଂଡିଓ ଫ୍ୟାମିଲି ମ୍ୟାନେଜ କରି ମୋତେ ମୁଇଁ ଏକଦମ ଏକଲା ହୋଇଗଲି ଏଠି। ମୁଇଁ ଏତେ ମୁଇଁ ଏତିକି ଚାହୁଁଛି କି ଯଦି ଏମାନେ ଏମିତି କରୁଛନ୍, ତେବେ ମୁଇଁ ମହିଳା ହୋଇକରି ମୁଇଁ କି କରିପାରିବି। ମୁଇଁ ବଲାଙ୍ଗୀର ବି ଆସତେ ଚାହୁଁଥିଲି। ମୁଇଁ ଗୋଟେ ଆପ୍ଲିକେସନ୍ ଏସ୍ପି ବଲାଙ୍ଗୀରକୁ ଦେଇଥିଲି, ଏସ୍ପି ନିତିନ ଜୀ ଆଉ ପ୍ରିୟଙ୍କା ରାଉତ ଥିଲେ। ସେମାନେ ଯାଇକରି ସିଂଡିଓ ଫ୍ୟାମିଲିକୁ ବି କହିଦେଲେ କି ମୁଇଁ ପ୍ରୋଟେକ୍ସନ୍ ମାଗୁଛି। ମୁଇଁ ପ୍ରୋଟେକ୍ସନ୍ କେନେ ମାଗୁଛି, କାହିଁକି ମୋତେ ଡର ଅଛି ଏ ଫ୍ୟାମିଲିରୁ। ଯେବେ ଏତେ ଥ୍ରେଟ୍ସ ମୁଇଁ 8-9 ମାସ ଭିତରେ ମୁଇଁ ସହିଛି, ମୁଇଁ ପ୍ରୋଟେକ୍ସନ୍ ପାଇଁ ମାଗୁଛି। ଏମାନେ ମୋତେ କିଛି ସାହାଯ୍ୟ ନାଇଁ କଲେ। ସେମାନେ ଏସ୍ପି ଅର୍ ପ୍ରିୟଙ୍କା ରାଉତ ଥିଲେ, ନିତିନଜୀ ସବୁ ସିଂଡିଓ ପରିବାରକୁ ଯାଇକରି କହିଦେଲେ ଅର୍ ମୋର ଏଣ୍ଟ୍ରି ବଲାଙ୍ଗୀରରେ ସବୁ ବନ୍ଦ କରିଦେଲେ। ମୁଇଁ ମୋର ପାଖେ କିଛି ଚାରା ନାଇଁ ଥିଲା। ମୁଇଁ ବହୁତ ଏକଲା ହୋଇଗଲି କି ମୋତେ କିଏ ସପୋର୍ଟ ନାଇଁ କରୁଛି। ଆଜି ମୁଇଁ ମିଡ଼ିଆ ସାମ୍ନେ ଆସିକରି ମୁଇଁ ଏତିକି ଚାହୁଁଛି କି ଆଜି ମୁଇଁ ଗୋଟେ ମହିଳା ଅଛି, ମୁଇଁ ଏ ପରିବାରରୁ ଆସୁଛି, ମୋର ସାଙ୍ଗେ କେମିତି ଏମାନେ ବର୍ତ୍ତାବ କରୁଛନ୍। ସେ ଆଉ ବହୁତ ମହିଳା ଏମିତି ବି ସହୁଛି। ଆଜି ମୁଇଁ ମୋର ପାଇଁ ବି ଏ ଝଗଡ଼ା ଲଢ଼ୁଛି ଡୋମେଷ୍ଟିକ ଭାଇଲେନ୍ସ ପାଇଁ, ଆଉ ମୁଇଁ ଆଉ ମହିଳା ପାଇଁ ବି ମୁଇଁ ଆଜ ଆୱାଜ ଉଠଉଛି ତାକି କିଏ ଚୁପ୍ ନାଇଁ ବସିକରି ଏଟା ସହେ, କେନିକି ଏ ଦୁଃଖ ଏ ଯେ ସବୁ ପେନ୍ ଅଛି ଗୋଟେ ମହିଳା ହିଁ ବୁଝିପାରବେ।